ବନ୍ଧୁଗଣ, ପତଳା ଲୋକମାନେ ନିଜର ଓଜନ ବଢ଼ାଇବା ପାଇଁ ସବୁବେଳେ ଚାହିଁଥାନ୍ତି, କାରଣ ପତଳା ଶରୀର ଆମ ପର୍ସନାଲିଟିକୁ ଖରାପ କରିଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ସେବନ କରି ଆପଣ ବହୁତ ଶୀଘ୍ର ନିଜର ଓଜନ ବଢ଼ାଇ ପାରିବେ। ଓଜନ ବଢ଼ିବା ସହିତ ଏହା ଆପଣଙ୍କର ଶାରୀରିକ ଦୁର୍ବଳତାକୁ ମଧ୍ୟ ଦୂର କରିବ। ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟରେ ଏହାର ସେବନ କରିବାର ବିଧି ଶିଖାଇବି, ସେହି ଉପାୟରେ ଯଦି ଆପଣ ଏହାର କେବଳ ଏକ ମାସ ପର୍ଯ୍ୟନ୍ତ ସେବନ କରିବେ, ତେବେ ଆପଣଙ୍କର ଶରୀରର ଓଜନ ବଢ଼ିବା ସହିତ ଶାରୀରିକ ଦୁର୍ବଳତା ଦୂର ହୋଇଯିବ ଏବଂ ଶରୀରରେ ରକ୍ତ ମଧ୍ୟ ବଢ଼ିବ। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ଯଦି ଆପଣ ନିଜର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରତିଦିନ କେବଳ 2ଟି କଦଳୀର ଆବଶ୍ୟକତା ପଡ଼ିବ। ଥରକ ପାଇଁ ଆପଣଙ୍କୁ କେବଳ 2ଟି କଦଳୀର ଆବଶ୍ୟକତା ପଡ଼ିବ। ଯଦି ଆପଣ 3ଟି କଦଳୀ ଖାଇପାରିବେ, ତେବେ ନିହାତି ଖାଆନ୍ତୁ। ସକାଳର ଜଳଖିଆ ଆପଣ କଦଳୀରେ ହିଁ କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ 1 ଗ୍ଲାସ୍ କ୍ଷୀରର ଆବଶ୍ୟକତା ପଡ଼ିବ। ଥରକ ପାଇଁ ଆପଣଙ୍କୁ 200ରୁ 250 ml କ୍ଷୀରର ଆବଶ୍ୟକତା ପଡ଼ିବ। ଯଦି ଆପଣ ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ କ୍ଷୀରର ପ୍ରୟୋଗ ନିଶ୍ଚୟ କରନ୍ତୁ। ଏହାକୁ ବନାଇବା ପାଇଁ ଆପଣ 2ଟି କଦଳୀକୁ ଛୋଟ ଛୋଟ ପିସ୍ରେ କାଟି ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାଇ ଏଥିରେ 1 ଗ୍ଲାସ୍ କ୍ଷୀର ଢାଳି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଓଜନ ବଢ଼ାଇବା ପାଇଁ ବା ଆପଣଙ୍କର ୱେଟ୍ ଗେନ୍ କରିବା ପାଇଁ ଏବେ ଆପଣଙ୍କର ଏହି ସ୍ମୁଦି ବନି ପ୍ରସ୍ତୁତ। ଏହାକୁ ଆପଣ ପ୍ରତିଦିନ ସକାଳୁ ଏହିପରି ବନେଇ ଖାଲି ପେଟରେ ସେବନ କରନ୍ତୁ। ନହେଲେ ଆପଣ ପ୍ରଥମେ 2ଟି ପାଚିଲା କଦଳୀ ପ୍ରଥମେ ଖାଇ ନିଅନ୍ତୁ, ତାପରେ ଆପଣ 1 ଗ୍ଲାସ୍ କ୍ଷୀର ପିଅନ୍ତୁ। କେବଳ ଏହି ଉପାୟରେ ଆପଣ ପ୍ରତିଦିନ ଏହାର ସେବନ 1 ମାସ ପର୍ଯ୍ୟନ୍ତ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଓଜନ ଆଶ୍ଚର୍ଯ୍ୟ ରୂପେ ବଢ଼ିବ। ଓଜନ ବଢ଼ିବା ପାଇଁ ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ଅଧିକାଂଶ ଲୋକ ସକାଳୁ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି। ସେମାନେ ଏହାର ସେବନ କିପରି କରିବେ? ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ନିଜର ଓଜନ ବଢ଼ାଇବା ପାଇଁ ଏହି ଦ୍ୱିତୀୟ ଉପଚାରଟିକୁ ଆପଣାଇ ପାରିବେ। ସେଥିପାଇଁ ଆପଣ ପ୍ରଥମେ 2ଟି ପାଚିଲା କଦଳୀକୁ ଛୋଟ ଛୋଟ ପିସ୍ରେ କାଟି ତାହାକୁ ଭଲ ଭାବେ ଚକଡ଼ି ଦିଅନ୍ତୁ। ଭଲ ଭାବେ ଆପଣଙ୍କୁ କଦଳୀକୁ ଚକଡ଼ିବାକୁ ପଡ଼ିବ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଦେଶୀ ଗାଈ ଘିଅ। ସମ୍ପୂର୍ଣ୍ଣ ଦେଶୀ ଘିଅ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହି କଦଳୀରେ ଗୋଟିଏ ଚାମଚ ଦେଶୀ ଘିଅ ମିଶାନ୍ତୁ। କେବଳ 1 ଚାମଚ ଘିଅର ମିକ୍ସ କରନ୍ତୁ, ତାଠୁ ଅଧିକ ଘିଅ ଏଥିରେ ମିଶାନ୍ତୁ ନାହିଁ। ଥରକ ପାଇଁ ଆପଣଙ୍କୁ କେବଳ 1 ଚାମଚ ଘିଅର ଆବଶ୍ୟକତା ପଡ଼ିବ। ଆପଣଙ୍କର ଘିଅ ଯଦି ବସିଯାଇଛି, ତେବେ କେବଳ 1 teaspoon ଘିଅ ଆପଣ ଏଥିରେ ମିଶାନ୍ତୁ। ଏବେ ଆପଣ ଏହି 2ଟି ଜିନିଷକୁ ଅଳ୍ପ ସମୟ ଦେଇ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଯଦି ଆପଣ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଆପଣ କଦଳୀକୁ ଏହିପରି ଭାବେ ବନେଇ ପ୍ରତିଦିନ ସକାଳୁ ସେବନ କରନ୍ତୁ। ଖାଇବାକୁ ମଧ୍ୟ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣ ଶୀଘ୍ର ମୋଟା ହେବାକୁ ଚାହୁଁଛନ୍ତି, ତେବେ ଏହିପରି ଏହାକୁ ବନେଇ 1 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ଶାରୀରିକ ଦୁର୍ବଳତା ଦୂର କରିବା ସହିତ ଏହା ଆପଣଙ୍କୁ ୱେଟ୍ ଗେନ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଯଦି ଆପଣ ଶୀଘ୍ର ନିଜର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହିପରି ପ୍ରଥମେ ଘିଅ କଦଳୀ ବନେଇ ସେବନ କରନ୍ତୁ, ତାପରେ ଆପଣ 1 ଗ୍ଲାସ୍ କ୍ଷୀର ପିଅନ୍ତୁ। ଯେଉଁମାନେ ସକାଳୁ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ସନ୍ଧ୍ୟା ସମୟରେ ବା ରାତିରେ ଆପଣ 1 ଗ୍ଲାସ୍ କ୍ଷୀର ପିଅନ୍ତୁ ଏବଂ ଆଉ 2ଟି ପାଚିଲା କଦଳୀର ମଧ୍ୟ ସେବନ କରନ୍ତୁ। ହେଲେ କଦଳୀ ଆମ ଦେହ ପ୍ରତି ଥଣ୍ଡା ହୋଇଥାଏ, ସେଥିପାଇଁ ସନ୍ଧ୍ୟା ପରେ ଯଦି ଆପଣ କଦଳୀର ସେବନ କରୁଛନ୍ତି, ତେବେ ସେଥିରେ ଅଳ୍ପ ଲୁଣ ମାରି ଆପଣ ତାହାର ସେବନ କରନ୍ତୁ, ଫଳରେ ଆପଣଙ୍କୁ ଥଣ୍ଡା ଧରିବ ନାହିଁ। କଦଳୀ ଯଦି ଆପଣ ରାତିରେ ସେବନ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ସକାଳୁ କେବଳ ଏହାର ସେବନ କଲେ ଚଳିବ। ରାତିରେ ଶୋଇବା ପୂର୍ବରୁ ଆପଣ 1 ଗ୍ଲାସ୍ କ୍ଷୀରର ସେବନ କରିପାରିବେ। ଯଦି ଶୀଘ୍ର ମୋଟା ଏବଂ ହେଲ୍ଦି ହେବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ, ନିଶ୍ଚୟ ଫାଇଦା ମିଳିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।